ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣ ସମସ୍ତଙ୍କୁ ମୋ ଆରୁଷ ମାମା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ହେଲ୍ଦି ରେସିପି। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଅମୃତଭଣ୍ଡା ତରକାରୀ ବନେଇବି। ତାକୁ ଟିକେ ଟେଷ୍ଟ କରିବା ଲାଗି ତା ସହିତ କିଛି ମୁଁ ଚଣା ଆଡ଼୍ କରୁଛି। ଚାଲନ୍ତୁ, ଆମେ ଏଥର ଆରମ୍ଭ କରିବା। ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଅମୃତଭଣ୍ଡା ଆଉ ଚଣା ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟିଏ ଅମୃତଭଣ୍ଡାକୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଆଉ ଏଥିରେ ଗୋଟେ କପ୍ ଚଣାକୁ ମୁଁ ଗୋଟେ ଘଣ୍ଟା ପୂର୍ବରୁ ପାଣିରେ ମୁଁ ଭିଜେଇକି ରଖିଥିଲି ଆଉ ଏଇଟା ବି ଏବେ ପ୍ରପର୍ ଭାବରେ ଭିଜି ଯାଇଛି। ତା ସହିତ ଏଠି ମୁଁ 2ଟା ଟମାଟୋ, କିଛି ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଏଠି 2ଟା ଶୁଖିଲା ଲଙ୍କା, ତେଜପତ୍ର, ଜିରା ଆଉ ଜିରା ଲଙ୍କା ଗୁଣ୍ଡ ମୁଁ ଘରେ ତିଆରି କରିଥିଲି, ଏହାକୁ ଏବେ ୟୁଜ୍ କରିବି। ତା ସହିତ ରିଫାଇନ୍ ଅଏଲ୍, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏଇଟା ଥିଲା ଆବଶ୍ୟକ ହେଉଥିବା ସାମଗ୍ରୀ। ଆସନ୍ତୁ, ଆମେ ଆରମ୍ଭ କରିବା। ପ୍ରଥମେ ପ୍ରେସର କୁକରରେ ଅମୃତଭଣ୍ଡା ଆଉ ଚଣାକୁ ଆମେ ସିଝେଇ ନେବା। ସେଥିରେ ଏବେ ମିଡ଼ିୟମ୍ ଗୋଟେ ବାଉଲରେ ମୁଁ ଗୋଟେ କପ୍ ପାଣି ମୁଁ ୟୁଜ୍ କରିବି। ତା ସହିତ ଏଠି ମୁଁ ଗୋଟେ ତେଜପତ୍ର ଆଡ଼୍ କରିଦେଇଛି ଆଉ 2ଟା ଟମାଟୋ ବି ମଧ୍ୟ ଆଡ଼୍ କରିଛି। ସ୍ୱାଦ ଅନୁସାରେ ଏବେ ହାଫ୍ ସ୍ପୁନ୍ରୁ ଟିକେ କମ୍ ମୁଁ ଏଥିରେ ଲୁଣ ୟୁଜ୍ କରିବି। ଆପଣ ଚାହିଁଲେ ପରେ ଆପଣ ଲୁଣ ଆଡ଼୍ କରିପାରିବେ ଏବଂ ହାଫ୍ ସ୍ପୁନ୍ରୁ କମ୍ ହଳଦୀ ଗୁଣ୍ଡ ୟୁଜ୍ କରିବି। ଆସନ୍ତୁ, ଆମେ ଏବେ ପ୍ରେସର କୁକରରେ ସିଝେଇ ନେବା। ହାଇ ଫ୍ଲେମ୍ରେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, 2ଟାକ ସିଟି ଆସିଗଲାଣି। ଆସନ୍ତୁ, ଆମେ ଓପନ୍ କରିକି ଦେଖିବା। ଦେଖନ୍ତୁ, ଅମୃତଭଣ୍ଡା ଆଉ ଚଣା ବହୁତ ଭଲ ଭାବରେ ସିଝି ଯାଇଛି। ଆଉ ଆପଣ ଟମାଟୋକୁ ମଧ୍ୟ କରଚୁଲି ମାଧ୍ୟମରେ ଆପଣ ତାକୁ ଭଲ ଭାବରେ ମିକ୍ସ କରିପାରିବେ। ବହୁତ ହି ଏଇଟା ହେଲ୍ଦି ରେସିପି, ଆପଣ ସମସ୍ତେ ଏଇଟାକୁ ଖାଇପାରିବେ। ବହୁତ ହି ବଢ଼ିଆ ଟେଷ୍ଟ, ବହୁତ ସିମ୍ପଲ୍ ଆଉ ଇଜି ମଧ୍ୟ। ଚାଲନ୍ତୁ, ଆମେ ଏଥର ବଘାରି ନେବା। ସେଥିପାଇଁ କଡ଼େଇରେ ଆପଣ ଆପଣଙ୍କର ଯଦି ଚାହିଁବେ, ତେଲ ଆପଣ ଅଳ୍ପ ୟୁଜ୍ କରିପାରନ୍ତି। ମୁଁ ଏଠି 3 ଚାମଚ ଅଏଲ୍ ୟୁଜ୍ କରିଛି। ତେଲ ଗରମ ହେଲା ପରେ ଆପଣ କଞ୍ଚା ଲଙ୍କା ପକାଇ ନିଅନ୍ତୁ। କଞ୍ଚା ଲଙ୍କାଟା ଟିକିଏ ଭଲ ଭାବରେ ଭାଜି ହେଲା ପରେ ଆପଣ ଗୋଟେ ଚାମଚ ଜିରା ଆଡ଼୍ କରିବେ। ଜିରାଟା ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଜିରାଟା ଭଲ ଭାବରେ ଫୁଟିଗଲାଣି। ଆମେ ଏଥର ଅମୃତଭଣ୍ଡା ଆଉ ଚଣାକୁ ଯେଉଁ ସିଝେଇଥିଲେ, ତାକୁ ଆମେ ଏଥିରେ ଆଡ଼୍ କରିନେବା। ବହୁତ ହି ଇଜି ରେସିପି, ବହୁତ ଅଳ୍ପ ସମୟ ଲାଗିବ ଏଇ ରେସିପି ହେବା ଲାଗି। ଆମେ ଏଥର ଏହାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଟିକିଏ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ମାନେ ୟାର ଗ୍ରେଭିଟା ଟିକିଏ କମ୍ ହେବା ଦରକାର, ବେଶୀ ଗ୍ରେଭି ହେଲେ ଭଲ ଲାଗିବନି। ଦେଖନ୍ତୁ, ଏହାର ଗ୍ରେଭି ବି ମଧ୍ୟ ଟିକେ କମ୍ ହେବାକୁ ଲାଗିଲାଣି। ଏବେ ଦେଖନ୍ତୁ, ଅମୃତଭଣ୍ଡା ଆଉ ଚଣା ତରକାରୀ ପୁରା ଭଲ ଭାବରେ ରେଡ଼ି ହେବାକୁ ଆସିଲାଣି। ବହୁତ ହି ବଢ଼ିଆ ହେଇଛି ରେସିପି। ପୁରା ହେଇଗଲାଣି ତରକାରୀ। ଏଥର ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଏବଂ ଆମେ ଯେଉଁ ଜିରା ଲଙ୍କା ଗୁଣ୍ଡ ଘରେ ବନେଇଥିଲେ, ଏଥିରେ ଏହାକୁ ଆମେ ଆଡ଼୍ କରିନେବା। ଯଦି ଆପଣ ରାଗ ଖାଉନାହାନ୍ତି, ତାହେଲେ ଆପଣ ଲଙ୍କାକୁ ଲଙ୍କାର ଗୁଣ୍ଡକୁ ଆଡ଼୍ ନ କରି କେବଳ ଜିରାର ଗୁଣ୍ଡ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଜିରା ଲଙ୍କା ଗୁଣ୍ଡର ଫ୍ଲେଭରଟା ତରକାରୀର ଟେଷ୍ଟକୁ ବହୁତ ହି ବଢ଼ାଇ ଦିଏ। ଏବେ ତ ଆମର ଏହା ରେଡ଼ି ହେଇଗଲା। ଆସନ୍ତୁ, ଆମେ ଏହାକୁ ସର୍ଭ କରିନେବା। ଦେଖନ୍ତୁ, ଅମୃତଭଣ୍ଡା ଆଉ ଚଣା ତରକାରୀ ପୁରା ରେଡ଼ି ହେଇଗଲା। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।